ଅଗନା ଅଗନି ବନସ୍ତରେ ରହୁଥିଲେ କିଛି ପେଚା ଆଉ କିଛି କାଉ। ଦିନେ ପେଚା ଆଉ କାଉଙ୍କ ଭିତରେ କଳି ଲାଗିଲା। କଳି ଧୀରେ ଧୀରେ ଉଗ୍ର ରୂପ ଧାରଣ କଲା। ପେଚାମାନେ ଯେହେତୁ ରାତିରେ ଦେଖିପାରନ୍ତି, ସେଥିପାଇଁ ସେମାନେ କାଉମାନଙ୍କୁ ରାତିରେ ଆକ୍ରମଣ କଲେ। ଆଉ ସେ ଜାଗାରେ ଯେତେ କାଉ ଥିଲେ ସମସ୍ତଙ୍କୁ ମାରିଦେଲେ। ତା ପରଦିନ ଇଏ କଥା ଯାଇ ପଡ଼ିଲା କାଉ ରାଜା ଆଉ ସେମାନଙ୍କର କିଛି ଜ୍ଞାତି କୁଟୁମ୍ବଙ୍କ କାନରେ। ହେ ଭଗବାନ, କଣ କରିଦେଲେ ଏ ପେଚାମାନେ? ଏ ଜାଗାରେ ରହୁଥିବା ଆମର ସବୁ ଭାଇମାନଙ୍କୁ ମାରିଦେଲେ। ହଁ ମହାରାଜ, ୟାଠୁ ବଳି ଦୁଃଖ ଆଉ ଅପମାନର ଘଟଣା ଆମ ପାଇଁ କଣ ହେଇପାରେ? ବ୍ୟସ୍ତ ହୁଅନି, ମୁଁ ଅଛି ନା। ୟାର ପ୍ରତିଶୋଧ ମୁଁ ଯେମିତି ହେଲେ ନେବି। ମୁଁ ଗୋଟେ ବି ପେଚାକୁ ଛାଡ଼ିବିନି। ଜଣ ଜଣ କରି ସମସ୍ତଙ୍କଠୁ ମୁଁ ୟାର ପ୍ରତିଶୋଧ ନେବି। ରାଗନ୍ତୁନି ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଆମେ ଆମ ଯୋଜନା ଅନୁସାରେ ଆଗକୁ ଗଲେ ଆମେ ଆମ ଉଦ୍ଦେଶ୍ୟରେ ସଫଳ ହେଇପାରିବା। କୋଉ ଯୋଜନା ବିଷୟରେ କହୁଛ? ମହାରାଜ, ଆମେ ଯେମିତି ରାତିରେ ଭଲ ଭାବେ ଦେଖିପାରୁନା, ପେଚାମାନେ ଠିକ୍ ସେମିତି ଦିନରେ ଭଲ ଭାବରେ ଦେଖିପାରନ୍ତିନି। ତେଣୁ ସେମାନଙ୍କ ଉପରେ ଦିନରେ ଆକ୍ରମଣ କରିବାଟା ଠିକ୍ ହବ। ଆକ୍ରମଣ ନୁହଁ, ମୁଁ ଅନ୍ୟ କିଛି ଯୋଜନା କରିଛି। ଆକ୍ରମଣକାରୀ ପେଚାମାନେ ଗୋଟିଏ ଗୁମ୍ଫା ଭିତରେ ରହୁଥିଲେ। ପ୍ରଣାମ ପେଚକ ମହାରାଜ। କାଉ ରାଜ, ଆପଣ? ଆଜ୍ଞା ହଁ ମହାରାଜ, ମୁଁ। ଆସିବାର ଅଭିପ୍ରାୟ? ମହାରାଜ, ଆମକୁ କ୍ଷମା କରନ୍ତୁ। ଆପଣଙ୍କ ସହ ଶତ୍ରୁତା ଯେ ଏତେ ମହଙ୍ଗା ପଡ଼ିବ ମୋ ପ୍ରଜାମାନେ ଜାଣିନଥିଲେ। ତେଣୁ ସେମାନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଲା। ହଁ ଆଜ୍ଞା, ଆମେ ସମସ୍ତେ ହେଲେ ପକ୍ଷୀ। ନିଜ ଭିତରେ ଶତ୍ରୁତା କରି କିଛି ଲାଭ ନାହିଁ। ତେଣୁ ଆମେ ମିଳିମିଶି ଶାନ୍ତିରେ ରହିବା ଦରକାର। ତା ମାନେ ଆପଣ ଶାନ୍ତି ପ୍ରସ୍ତାବ ନେଇ ଆସିଛନ୍ତି? ସନ୍ଧି ସନ୍ଧି କରିବାକୁ ଚାହୁଁଛନ୍ତି ଆମ ସହ? ହଁ ମହାରାଜ, ଆପଣଙ୍କ ସହ ସନ୍ଧି କରିବାକୁ ଆସିଛୁ। ଦୟାକରି ଆପଣ ଆଉ ଆମ କାଉ ଜାତିର କିଛି କ୍ଷତି କରନ୍ତୁନି। ହେଲେ ଗୋଟେ କଥା ମନେ ରଖନ୍ତୁ, କାଉମାନଙ୍କୁ କିଛି ଅଧିକାର ତ୍ୟାଗ କରିବାକୁ ହବ। ଆରେ କାମ କେତେ ଦୂର ଗଲା? ମହାରାଜ, ମୋ କାମ ସରିଯାଇଛି। ଏବେ ଆପଣ ଆପଣଙ୍କ କାମ କରନ୍ତୁ। ଦୟାକରି ଏଠୁ ଶୀଘ୍ର କଥା ଶେଷ କରନ୍ତୁ। ଆରେ ଇଏ କଣ ଏତେ ଫୁସୁର ଫାସୁର ରହୁଛ? ଯଦି କିଛି କଥା ଅଛି ସିଧାସଳଖ କୁହ। ମହାରାଜ, ରାତି ପାହିଯିବ, ଆଉ ଡେରି କରି ଲାଭ ନାହିଁ। ଏଗୁଡାଙ୍କୁ ତ ଦିନରେ ଦେଖାଯିବନି। ଆରେ ଭାଇ, କଣ ନିଜ ନିଜ ଭିତରେ ଏତେ କଥା ହଉଛ? ଆମକୁ ବି ଟିକେ କୁହ। କିଛି ନାହିଁ ମହାରାଜ, ସେ କହୁଛି ତା ପୁଅ ଦେହ ଖରାପ, ସେଥିପାଇଁ ଟିକେ ଶୀଘ୍ର ପଳେଇ ଯିବାକୁ କହୁଛି। ନା ମାନେ ମୋର କହିବା କଥା, ଆପଣ ମାନେ ଆମ ସହିତ ସମାନ ହବାର ଇଚ୍ଛାକୁ ତ୍ୟାଗ କରନ୍ତୁ। ଯୋଉଠି ଆମେ ରହିବୁ
ସେଠି ଆପଣ ରହିପାରିବେନି। ଆଉ ମହାରାଜ ଯାହା ଆପଣ କହିବେ ମୁଁ ସେ ସବୁ କଥା ମଥାପାତି ଗ୍ରହଣ କରୁଛି, ହେଲେ ଦୟାକରି ଆପଣ ଆମ ଜାତିର କ୍ଷତି କରନ୍ତୁନି। ଏତିକି କଥାରେ କାଉରାଜ ଆଉ ତା ବନ୍ଧୁ ପେଚାମାନଙ୍କଠାରୁ ବିଦାୟ ନେଲେ। ଗୁମ୍ଫା ବାହାରକୁ ଆସିବା ମାତ୍ରେ ବନ୍ଧୁ କାଉ ଆଗରୁ ଆଣି ପକେଇଥିବା ପତ୍ର ଆଉ ଝଟାରେ ନିଆଁ ଲଗେଇଦେଲେ। ଗୁମ୍ଫା ଭିତରେ ଥିବା ପେଚାମାନେ ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରୁଥିଲେ। ସ୍ୱଜନଙ୍କ ମୃତ୍ୟୁର ପ୍ରତିଶୋଧ ନେଇଥିବା ଯୋଗୁଁ ମନ ଖୁସିରେ ଆକାଶରେ ଉଡୁଥିଲେ କାଉ ମହାରାଜ ଆଉ ତାଙ୍କ ବନ୍ଧୁ। ଅଗନା ଅଗନି ବନସ୍ତରେ ରହୁଥିଲେ କିଛି ପେଚା ଆଉ କିଛି କାଉ। ଦିନେ ପେଚା ଆଉ କାଉଙ୍କ ଭିତରେ କଳି ଲାଗିଲା। କଳି ଧୀରେ ଧୀରେ ଉଗ୍ର ରୂପ ଧାରଣ କଲା। ପେଚାମାନେ ଯେହେତୁ ରାତିରେ ଦେଖିପାରନ୍ତି, ସେଥିପାଇଁ ସେମାନେ କାଉମାନଙ୍କୁ ରାତିରେ ଆକ୍ରମଣ କଲେ। ଆଉ ସେ ଜାଗାରେ ଯେତେ କାଉ ଥିଲେ ସମସ୍ତଙ୍କୁ ମାରିଦେଲେ। ତା ପରଦିନ ଇଏ କଥା ଯାଇ ପଡ଼ିଲା କାଉ ରାଜା ଆଉ ସେମାନଙ୍କର କିଛି ଜ୍ଞାତି କୁଟୁମ୍ବଙ୍କ କାନରେ। ହେ ଭଗବାନ, କଣ କରିଦେଲେ ଏ ପେଚାମାନେ? ଏ ଜାଗାରେ ରହୁଥିବା ଆମର ସବୁ ଭାଇମାନଙ୍କୁ ମାରିଦେଲେ। ହଁ ମହାରାଜ, ୟାଠୁ ବଳି ଦୁଃଖ ଆଉ ଅପମାନର ଘଟଣା ଆମ ପାଇଁ କଣ ହେଇପାରେ? ବ୍ୟସ୍ତ ହୁଅନି, ମୁଁ ଅଛି ନା। ୟାର ପ୍ରତିଶୋଧ ମୁଁ ଯେମିତି ହେଲେ ନେବି। ମୁଁ ଗୋଟେ ବି ପେଚାକୁ ଛାଡ଼ିବିନି। ଜଣ ଜଣ କରି ସମସ୍ତଙ୍କଠୁ ମୁଁ ୟାର ପ୍ରତିଶୋଧ ନେବି। ରାଗନ୍ତୁନି ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଆମେ ଆମ ଯୋଜନା ଅନୁସାରେ ଆଗକୁ ଗଲେ ଆମେ ଆମ ଉଦ୍ଦେଶ୍ୟରେ ସଫଳ ହେଇପାରିବା। କୋଉ ଯୋଜନା ବିଷୟରେ କହୁଛ? ମହାରାଜ, ଆମେ ଯେମିତି ରାତିରେ ଭଲ ଭାବେ ଦେଖିପାରୁନା, ପେଚାମାନେ ଠିକ୍ ସେମିତି ଦିନରେ ଭଲ ଭାବରେ ଦେଖିପାରନ୍ତିନି। ତେଣୁ ସେମାନଙ୍କ ଉପରେ ଦିନରେ ଆକ୍ରମଣ କରିବାଟା ଠିକ୍ ହବ। ଆକ୍ରମଣ ନୁହଁ, ମୁଁ ଅନ୍ୟ କିଛି ଯୋଜନା କରିଛି। ଆକ୍ରମଣକାରୀ ପେଚାମାନେ ଗୋଟିଏ ଗୁମ୍ଫା ଭିତରେ ରହୁଥିଲେ। ପ୍ରଣାମ ପେଚକ ମହାରାଜ। କାଉରାଜ, ଆପଣ? ଆଜ୍ଞା ହଁ ମହାରାଜ, ମୁଁ। ଆସିବାର ଅଭିପ୍ରାୟ? ମହାରାଜ, ଆମକୁ କ୍ଷମା କରନ୍ତୁ। ଆପଣଙ୍କ ସହ ଶତ୍ରୁତା ଯେ ଏତେ ମହଙ୍ଗା ପଡ଼ିବ ମୋ ପ୍ରଜାମାନେ ଜାଣିନଥିଲେ। ତେଣୁ ସେମାନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଲା। ହଁ ଆଜ୍ଞା, ଆମେ ସମସ୍ତେ ହେଲେ ପକ୍ଷୀ। ନିଜ ଭିତରେ ଶତ୍ରୁତା କରି କିଛି ଲାଭ ନାହିଁ। ତେଣୁ ଆମେ ମିଳିମିଶି ଶାନ୍ତିରେ ରହିବା ଦରକାର। ତା ମାନେ ଆପଣ ଶାନ୍ତି ପ୍ରସ୍ତାବ ନେଇ ଆସିଛନ୍ତି? ସନ୍ଧି କରିବାକୁ ଚାହୁଁଛନ୍ତି ଆମ ସହ? ହଁ ମହାରାଜ, ଆପଣଙ୍କ ସହ ସନ୍ଧି କରିବାକୁ ଆସିଛୁ।
ଦୟାକରି ଆପଣ ଆଉ ଆମ କାଉ ଜାତିର କିଛି କ୍ଷତି କରନ୍ତୁନି। ହେଲେ ଗୋଟେ କଥା ମନେ ରଖନ୍ତୁ, କାଉ ମାନଙ୍କୁ କିଛି ଅଧିକାର ତ୍ୟାଗ କରିବାକୁ ହବ। ଆରେ କାମ କେତେ ଦୂର ଗଲା? ମହାରାଜ, ମୋ କାମ ସରିଯାଇଛି। ଏବେ ଆପଣ ଆପଣଙ୍କ କାମ କରନ୍ତୁ। ଦୟାକରି ଏଠୁ ଶୀଘ୍ର କଥା ଶେଷ କରନ୍ତୁ। ଆରେ ଇଏ କଣ ଏତେ ଫୁସୁର ଫାସୁର ହଉଛ? ଯଦି କିଛି କଥା ଅଛି ସିଧାସଳଖ କୁହ। ମହାରାଜ, ରାତି ପାହିଯିବ, ଆଉ ଡେରି କରି ଲାଭ ନାହିଁ। ଏଗୁଡାଙ୍କୁ ତ ଦିନରେ ଦେଖାଯିବନି। ଆରେ ଭାଇ, କଣ ନିଜ ନିଜ ଭିତରେ ଏତେ କଥା ହଉଛ? ଆମକୁ ବି ଟିକେ କୁହ। କିଛି ନାହିଁ ମହାରାଜ, ସେ କହୁଛି ତା ପୁଅ ଦେହ ଖରାପ, ସେଥିପାଇଁ ଟିକେ ଶୀଘ୍ର ପଳେଇ ଯିବାକୁ କହୁଛି। ନା, ମାନେ ମୋର କହିବା କଥା, ଆପଣ ମାନେ ଆମ ସହିତ ସମାନ ହବାର ଇଚ୍ଛାକୁ ତ୍ୟାଗ କରନ୍ତୁ। ଯୋଉଠି ଆମେ ରହିବୁ ସେଠି ଆପଣ ରହିପାରିବେନି। ଆଉ ମହାରାଜ, ଯାହା ଆପଣ କହିବେ ମୁଁ ସେ ସବୁ କଥା ମଥାପାତି ଗ୍ରହଣ କରୁଛି। ହେଲେ ଦୟାକରି ଆପଣ ଆମ ଜାତିର କ୍ଷତି କରନ୍ତୁନି। ଏତିକି କଥାରେ କାଉରାଜ ଆଉ ତା ବନ୍ଧୁ ପେଚାମାନଙ୍କ ଠାରୁ ବିଦାୟ ନେଲେ। ଗୁମ୍ଫା ବାହାରକୁ ଆସିବା ମାତ୍ରେ ବନ୍ଧୁ କାଉ ଆଗରୁ ଆଣି ପକେଇଥିବା ପତ୍ର ଆଉ ଝଟାରେ ନିଆଁ ଲଗେଇଦେଲେ। ଗୁମ୍ଫା ଭିତରେ ଥିବା ପେଚାମାନେ ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରୁଥିଲେ। ସ୍ୱଜନଙ୍କ ମୃତ୍ୟୁର ପ୍ରତିଶୋଧ ନେଇଥିବା ଯୋଗୁଁ ମନ ଖୁସିରେ ଆକାଶରେ ଉଡୁଥିଲେ କାଉ ମହାରାଜ ଆଉ ତାଙ୍କ ବନ୍ଧୁ।